କେମିତି ଅଛ ସମସ୍ତେ? ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ବେଶୀ ବି କରିବିନି ଆଜି ବ୍ଲଗ୍, ଅଳ୍ପ ପକେଇବି ଭାବୁଛି। ଆଜି ହେଲାଣି 12:30 ଟାଇମ୍। ମୁଁ ଆଉ ସକାଳୁ କିଛି ବ୍ଲଗ୍ ବନେଇ ପାରିଲିନି। ପିଲା ସ୍କୁଲ ଯିବେ ବୋଲି ରୋଷେଇ ପତ୍ର ସବୁ କଲି ଆଉ ଜଳଖିଆ ବନେଇଲି, ଠାକୁର ପୂଜା, ଘର କାମ ସବୁ କଲା ଆସକୁ ଆଉ ଟାଇମ୍ ମିଳିଲାନି କରିବା ପାଇଁ। ଏବେ 12ଟା 12:30 ହେଲାଣି। ବାବାଙ୍କୁ ଖାଇବାକୁ ଦେଇଛି। ଚାଲୁନ ଦେଖିବା ବାବା କ'ଣ ଖାଉଛନ୍ତି। ଟମାଟୋ ଚକଟା କେମିତି ଲାଗୁଛି? ଟମାଟୋ ଚକଟା କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ଟମାଟୋ ଚକଟିଲି ତ ରାଗ କି ଲୁଣି କ'ଣ ହେଇଛି ମୁଁ ଜାଣିପାରିଲିନି। ନାଇଁ, ଟମାଟୋ ଚକଟା। ଡାଲମା ହେଇଛି, ଭଜା ହେଇଛି। ହଁ, ତଥାପି କହିଲେ କଞ୍ଚା ଟମାଟୋ ଆଣ, ଚକାଟିଲେ ଖାଇବା। ଲୁଣ ଦେବି? ଲୁଣିଆ ଟିକେ ହେଇଗଲା। ଅଳ୍ପ ଟିକେ ପାଣି ମିଶେଇ ଦଉନୁ। ମିଶେଇବି? ସେତିକି। ପାମ୍ପଡ଼ ଛାଣିକି ଥୋଇଥିଲି, ଭାଙ୍ଗିଗଲା ତଳେ ପଡ଼ିକି। ଦେଇ ଦେଇଛି ସେମିତି। ଆଉ ବାବା ଆମର ଚାହୁଁଛନ୍ତି କ'ଣ, ଏମିତି ମୋବାଇଲ ଧରିଛି। ହଁ, ଏମିତି ଚାହୁଁଛନ୍ତି। ଅଳ୍ପ ଆଉ ଟିକେ ରହିଲା, କାଲିକି କ'ଣ ତରକାରୀ ପତ୍ର କରିଦେବା ଆଉ ପକେଇକି। ଆଉ 2 ଦିନ ହେଲା ତ ସବୁ ପକେଇକି କରୁଛି ସେ ଡାଲମା, କଖାରୁ ପକେଇକି ଅଛି। ଆହୁରି ବେଶୀ ହେଇଯିବ ବୋଲିକି ଡାଲମାରେ କଖାରୁ ଆଉ ପକେଇଲିନି ବେଶୀ। ନାଇଁ, ବେଶୀ ପକେଇବିନି। ଡାଲମା କ'ଣ ଲାଗୁଛି ବାବା? ଭଲ ଲାଗୁଛି? ଆଉ କୋବି ଭଜା ଭଲ ଲାଗୁନି? ହଁ, ଡାଙ୍ଗ ପରି ଲାଗୁଛି। ସିଝିନି। ମୁଁ ତ ଟିକେ ଭାଜିଥିଲି, ମାନେ ଅଳ୍ପ ଜାଳ ଦେଇ ଦେଇ। ବେଶୀ ଜାଳ ଦେଲେ ନୁହଁ କୋବି ପୋଡ଼ି ଯାଉଛି। ସେ ସବୁ ଜାଳ କମ୍ ଦେଇକି ଭାଜିଲି ମୁଁ, ଟିକେ ସିଝିଯିବ ବୋଲି। ହଁ, ବାଜିଛି, ସିଝିନି ଆଉ। ହଉ, ଆଉ ଆଣିଆନି ଫୁଲକୋବି ଆଉ। ହଁ, ଆଉ ଆଣିଆନି, ଖାଉନାହାନ୍ତି କେହି। ଆଉ କାହିଁ ଆଣିବା? ପତ୍ରକୋବି କହୁଛନ୍ତି ଭଲ ଲାଗୁଛି। ଫୁଲକୋବି ଛାଣିଥିଲେ ଭଲ ହେଇଥାନ୍ତା ନା ବାବା? ନା, ପକୋଡ଼ି କରିଦେଇଥିଲେ, ପକୋଡ଼ି କରିଥିଲେ ଖାଇଥାନ୍ତେ ଆମ ବାବା। ପକୋଡ଼ି କରି ଖାଲି ଆଡୁ ଦିଆ ହଉଥିବ ଗରମ ଗରମ। ଆଁ, ଆଳୁ, ନୂଆ ଆଳୁ ତ ଏବେ ଆସୁଛି, ଆଉ ପୁରୁଣା ଆଳୁ କୋଉଠି ଅଛି କି? ଭଲ ଲାଗୁନି ନୂଆ ଆଳୁ? ହୁଁ। ବାବା, ବାବା, ଅନେଇଲ, ଶୁଣ, ତମେ ପଖାଳ କେତେବେଳେ ଖାଇଛ? ତମେ କେବେ ବି ଜନ୍ମରୁ କେବେ ପଖାଳ ଖାଇନ? ସତ? ହଁ ନା? ସତରେ ତମେ କେବେ ପଖାଳ ଖାଇନ? ଆ ତାହେଲେ ଓଡ଼ିଆ କହିବେନି କେହି ତମକୁ, ଓଡ଼ିଆ ତମକୁ କେହି କହିବେନି। ହୁଁ, ପଖାଳ ଖାଅନି କେବେ? ଆଉ କ'ଣ ଖାଅ? ଚାହା ଆଉ କ'ଣ? ସେତେବେଳେ ଆମ ବାବା ଚାହାକୁ ଚାଉଳ ଭଜା ଖାଆନ୍ତି, ପଖାଳ ଖାଅନି କେତେବେଳେ ନା କି? କେବେ ବି ଟେଷ୍ଟ କରୁନ ପଖାଳର ମଜା କେମିତି ଲାଗେ କ'ଣ କରେ? କେବେ ଆମ ବାବା ଖାଇନାହାନ୍ତି ପଖାଳ। ମୁଁ ବି ଆଇଲା ଦିନୁ କେବେ ଦେଖିନି ବାବା ପଖାଳ ଖାଇବାର, କି ଥରକରୁ ଦୁଇଥର ଖାଇବାର ମୁଁ କେବେ ଦେଖିନି। ଗୋଟିଏ ଟାଇମ୍ ସେ ଖାଇବେ କେବଳ।